ବିଶେଷ କରି କହିବାକୁ ଗଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳ ଯେଉଁ ପ୍ରକୃତିର ବିକଟଳ ରୂପ ଦେଖାଦେଇଥିଲା, ପୁରା ଆମ ସତ୍ୟସାଇ କମ୍ପ୍ୟୁଟର ଏକାଡେମୀରେ ମଧ୍ୟ ପୁରା ଇଫେକ୍ଟ ପଡ଼ିଥିଲା। ଏଠି ପାଣି ପୁରା ଭର୍ତ୍ତି ଥିଲା, ରାସ୍ତାଘାଟ ସବୁ ପାଣି ବୁଡ଼ିକି ପୁରା ଇନଷ୍ଟିଚ୍ୟୁଟ୍ ଭିତରେ ପାଣି ପଶି ଯାଇଥିଲା। ଏଇଠି ଦେଖିପାରୁଥିବେ ଆମର ଯେଉଁ ରିସେପସନ୍ କାଉଣ୍ଟର କଥା କହିବା, ଏଠି ସିଡ଼ି ଘର କଥା କହିବା, ତ ଏଠାରେ ପ୍ରାକ୍ଟିକାଲ ରୁମ୍ ଟୋଟାଲ ପାଣି ଭର୍ତ୍ତି ଆଉ ସିଷ୍ଟମ୍ ଗୁଡ଼ିକ ଉପରକୁ ଟେକିଥିଲୁ। ଏଠି ଚେୟାର ଗୁଡ଼ିକ ଏମିତି ପଡ଼ିଥିଲା, ପାଣି ପୁରା ଚାରିଆଡ଼େ, ଥିଓରି ପ୍ରାକ୍ଟିକାଲ ସବୁଆଡ଼େ ପାଣି ଥିଲା। ବଡ଼ ଟେନସନ୍ ଥିଲା କେମିତି ପାଣି ନିଷ୍କାସିତ ହେବ ଏବଂ ଯେଉଁ ତା ପରଦିନ ଆମର ଏକ୍ଜାମ୍ ବି ମଧ୍ୟ ଥିଲା, ପିଲାଙ୍କର ଫାଇନାଲ୍ ଏକ୍ଜାମ୍ ଓଏସିଆଇଟିର ଥିଲା। ତ ତା ପାଇଁ ସଫା କାର୍ଯ୍ୟ ଆମେ ଷ୍ଟାର୍ଟ କରିଦେଲୁ ମିଶିକି, ଆମ ଦୁଷ୍ମନ୍ତ ସାର୍ ଆଉ କିଛି ସାଙ୍ଗସାଥି ମିଶିକି ଆମେ ଷ୍ଟାର୍ଟ କରିଦେଲୁ। କରିସାରିଲା ପରେ ଆମେ ଏମିତି ଦେଖିଲୁ ପାଣି କିଛି ଗଲାଣି, ତ ସ୍ଥିତି ଟିକେ ସୁଧାର ଆସିଲାଣି। ତ ନେକ୍ସଟ ଡେ ପାଇଁ ଏକ୍ଜାମ୍ ପ୍ରିପାରେସନ୍ କଲୁ ଏବଂ ସିଷ୍ଟମ୍ ଗୁଡ଼ାକୁ ତଳକୁ ଆଣିକି ଠିକ୍ଠାକ୍ ରଖିକି ପୁରା ଓକେ କରିଦେଲୁ। କରିଦେଲା ଫଳରେ ଆଜି ଯାହା ହଉ, ଆଜି ସକାଳେ ସକାଳେ ଏକ୍ଜାମ୍ ବି ହେଇଗଲା ଶାନ୍ତିରେ। ଆଉ ଏକ୍ଜାମ୍ ଗୋଟେ ସିଟିଂ ପିଲା ଅଲରେଡ଼ି ଏକ୍ଜାମ୍ ଦେଇକି ଗଲେଣି, ପିଲା ଏକ୍ଜାମ୍ ଦେଉଛନ୍ତି ଏବେ ବି। ଆଉ ଆଜି ଯାହା ହଉ ଭଲସେ ଏକ୍ଜାମ୍ ବି ସରିଯାଇଛି।